ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ବିରଜା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ସବୁରି ଘରେ ଚଳଚଞ୍ଚଳ ଉଠିଛି। ଏଠି କାରଣ କାଲି ଥିଲା ଶେଷ ମାଣବସା ଗୁରୁବାର। ଇଏ ହେଉଛି ମା ଲକ୍ଷ୍ମୀଙ୍କର ଝୋଟି ଚିତା, ଯେଉଁଥିପାଇଁ କି ମୁଁ ନାଲି ରଙ୍ଗ ମାଟିରେ ଆଗ ଲିପିଥିଲି, ତା କାରଣ ସେଥିରେ ଝୋଟି ପକେଇଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଇଏ ହେଉଛି ଆମ ସବୁ ରୁମ୍ର ଆଗରେ ମୁଁ ଦୁଆର ବନ୍ଧରେ ଝୋଟି ପକାଇଥିଲି। ସବୁ ରୁମ୍ ଆଗରେ ଗୋଟେ ଗୋଟେ ପକାଇଥିଲି ଆଉ ଝୋଟି ପକାଇବା ତ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଆଉ ଆପଣ ଦେଖିକି କୁହନ୍ତୁ ମୋ ଝୋଟି କେମିତି ଲାଗୁଛି। ଇଏ ହେଉଛି ଆମ ଠାକୁର ଘର। ଠାକୁର ଘର ଭିତରେ ବି ସେମିତି ମୁଁ 4 ଜାଗା ଲିପିଥିଲି ନାଲି ମାଟିରେ। ତାପରେ ମୁଁ ଝୋଟି ପକାଇଥିଲି, ଗୋଟେ ସବୁ ଝୋଟି ଗୁଡ଼ା ଶୁଖିନି, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ସେଦିନ ଶୀଘ୍ର ଉଠିକି, ଶୀଘ୍ର ମାନେ କହିବାକୁ ଗଲେ ରାତି ପ୍ରାୟ 3:30 ହେବ ମୋ ବୋଉ ଉଠିଥିଲା। ତା ସହିତ ସେ ମୋତେ ବି ଡାକି ଦେଇଥିଲା। ଉଠିକି ତାର ପୂଜା ଠାକୁରଙ୍କର କରିଥିଲା। ଠାକୁରଙ୍କ ପୂଜା କରିକି ଠାକୁରଙ୍କର ଯେତେ ପ୍ରକାର ସେବା ଥିଲା ସେ କରିସାରିଲା ପରେ ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଅର୍ପଣ କରିଥିଲା। ପ୍ରଥମେ ଛେନା ଗୁଡ଼ କଦଳୀର ଭୋଗ, ଯେଉଁଟାକି ଆମର ପରମ୍ପରାରେ ଅଛି, ଆଗର ପ୍ରଥମ ଠାକୁରଙ୍କର ସେ ଭୋଗ ଦିଆଯାଇଥିଲା। ତାପରେ ସେ ବିଭିନ୍ନ ଫଳରେ ଠାକୁରଙ୍କୁ ଭୋଗ ଦେଇଥିଲା। ତାପରେ ଆଳତି କରିଥିଲା। ସେଇ ସମୟ ଦେଖନ୍ତୁ, ଇଏ ହେଉଛନ୍ତି ମାଆଙ୍କର କେତେ ଅପୂର୍ବ ସୁନ୍ଦର ମନଲୋଭା ରୂପ, ଯେଉଁଟାକୁ ଦେଖିଲେ କି ପେଟ ପୁରି ଯାଉଛି। ଆପଣଙ୍କର ଠାକୁର ପୂଜା କେମିତି ହେଇଥିଲା ନିଶ୍ଚିତ ଭାବେ ଜଣାଇବେ। ଦେଖନ୍ତୁ, ଏଇଭଳି ଭାବରେ ଆମର ତ ମା ଲକ୍ଷ୍ମୀଙ୍କର ପୂଜା ହେଇଥିଲା। ତାପରେ ମୁଁ ଗାଧୋଇବାକୁ ପଳେଇଥିଲି। ବୋଉ ପୂଜା କରିବା ଭିତରେ ମୁଁ ସେତେବେଳକୁ ଗାଧୋଇକି ଆସିଯାଇଥିଲି। ଆସିଲା ପରେ ବୋଉକୁ ବି ମୁଁ ମଧ୍ୟ କିଛି ପୂଜାରେ ସାହାଯ୍ୟ କରିଥିଲି। ମା ଲକ୍ଷ୍ମୀ, ହେ ପ୍ରଭୁ ମା ତୋର କରୁଣା ଆମ ଘର ଉପରେ ଏମିତି ଥାଉ ସବୁବେଳେ, ଆଉ ଆମ ସମସ୍ତଙ୍କୁ ଭଲରେ ଘଣ୍ଟ ଘୋଡ଼େଇକି ରଖିଥା। ସମସ୍ତଙ୍କ ଘରକୁ ଏମିତି କୃପା ଦୃଷ୍ଟିରେ ଚାହିଁଥା। ତୋ ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିଥାଉ ଏମିତି। ତୋ ବିନା ତ ପତ୍ର ଖଣ୍ଡେ ବି 2 ଖଣ୍ଡ ହେବନି, କୁଟା ଖଣ୍ଡେ। ଯେ ଜଗନ୍ନାଥ ବି ତୁମ ପାଇଁ ଅଚଳ ରହିଥିଲେ, ଭୋକିଲା ରହିଥିଲେ। ତୁମ କରୁଣା ସବୁବେଳେ ମୋ ଉପରେ ଥାଉ। ତାପରେ ମୁଁ ଆସିକି ସେଠି ଠାକୁରଙ୍କର ଆଳତି କରିଥିଲି। ବୋଉ କରିଲା ପରେ ତାପରେ ମୁଁ ଟିକେ ମୋର ପୂଜା କାମ ସାରି ଦେଇଥିଲି। ଆଉ ଟିକେ ଠାକୁରଙ୍କୁ ପୂଜା କରିଦେଲେ ଭାରି ଶାନ୍ତି ଲାଗିଥାଏ। ମାନେ ଦିନର ଆରମ୍ଭ ତାଙ୍କରି ସେବାରୁ ହେଇଥାଏ। ମୋତେ ତ ବହୁତ ଭଲ ଲାଗେ, କାରଣ ମୁଁ ଆଗ କାହ୍ନାକୁ, ତାପରେ ମା ଲକ୍ଷ୍ମୀଙ୍କର ପୂଜା ପରେ ମୁଁ ମୋ କାହ୍ନାଙ୍କର ପୂଜା କରିଥିଲି। ପ୍ରଭୁ ଜଗନ୍ନାଥ ତାଙ୍କର ପୂଜା ସବୁ କରିଲା ପରେ ତାପରେ ମୁଁ ମୋର ନିତ୍ୟାନ୍ତି କାମ କରୁଥିଲି। ତାପରେ ଏଠି ଲକ୍ଷ୍ମୀ ପୁରାଣ ପଢ଼ିଥିଲି। ଲକ୍ଷ୍ମୀ ପୁରାଣ ପଢ଼ିକି ମା ଲକ୍ଷ୍ମୀଙ୍କୁ ଆବାହନ କରିଥିଲି। ତାପରେ ଟିକେ କିଛି ମୁଁ ଭିଡ଼ିଓ ସୁଟ୍ କରିଥିଲି। ତାପରେ ଏଠି ହେଉଛି ମୋ ଚିକି ତାର ଗାଧୋଇ ପାଧେଇକି ବି, ସିଏ ବି ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଯାଇଥିଲା। ଆଉ ମୁଁ ତ ତାକୁ ଚକୋଲେଟ୍ ଦିଏନି, ତାକୁ ମୋ ଜଣେ ଭାଇ ଦେଖା ହେଇଥିଲେ, ସେ ଚକୋଲେଟ୍ଟା ଦେଇଥିଲେ। ସେ ଯେହେତୁ ତାର ନଜର ପଡ଼ିଲା ମାଗିଲା, କିନ୍ତୁ ମୁଁ ତାକୁ ଖାଇବାକୁ ବି ଦେଇନଥିଲି। ସେ ଦେଖିଲା ପରେ, ଯେହେତୁ ଛୋଟ ଛୁଆ, ମୁଁ ତାକୁ ଚକୋଲେଟ୍ ଖାଇବାକୁ ଆଜି ପର୍ଯ୍ୟନ୍ତ ଦେଇନି। ସେ ବେଶୀ ଖାଏନି ଚକୋଲେଟ୍ ଆଇସ୍କ୍ରିମ୍। ତାପରେ ଆମ ଘରର ପ୍ରତି ମାସ ପରେ ଏ ମାସ ବି ପୂର୍ଣ୍ଣିମା ପୂଜା ହେଇଥିଲା। ପୂର୍ଣ୍ଣିମା ପୂଜା ପାଇଁ ନନା ଆସିଥିଲେ। ତାପରେ ପ୍ରତି ମାସ ତ ହୋମ ହୁଏ, ନନା ବି ଆଜି ବି ହୋମ କରିଥିଲେ। ଦେଖନ୍ତୁ, ଇଏ ହେଉଛି ଆମ ଠାକୁର ଘରେ ପ୍ରଭୁ ଜଗନ୍ନାଥ ପାଖରେ ପୂର୍ଣ୍ଣମୀର ପୂଜା ହେଉଛି। ଆଉ ନନା ତାଙ୍କର ମନ୍ତ୍ର ପାଠ କରିଚାଲିଛନ୍ତି। ଇଏ ହେଉଛନ୍ତି ଆମ ଗାଁ ଠାକୁରଙ୍କୁ ପୂଜା କରନ୍ତି। ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି।